କରାଟେରେ ଓଡ଼ିଆ ଝିଅଙ୍କ କମାଲ। କାନାଡ଼ାରେ ଗୋଲ୍ଡ ଜିତିଲେ ଚିନ୍ମୟୀ, ଡବଲ୍ ଗୋଲ୍ଡ ପାଇଛନ୍ତି ଚିନ୍ମୟୀ। କାନାଡ଼ାରେ ଚାଲିଥିବା ବିଶ୍ୱ ପୋଲିସ ମିଟ୍ରେ ଡବଲ୍ ଗୋଲ୍ଡ ପାଇଛନ୍ତି ଚିନ୍ମୟୀ ଭୂୟାଁ। ପ୍ରତିଯୋଗିତାରେ 60 କେଜିରୁ କମ୍ ମହିଳା ବ୍ୟକ୍ତିଗତ ବର୍ଗ ଓ ଟିମ୍ ବର୍ଗରେ ମେଡାଲ୍ ଜିତିଛନ୍ତି। ବହୁ ଦେଶର ପ୍ରତିଯୋଗୀଙ୍କୁ ପଛରେ ପକାଇ ମେଡାଲ୍ ଜିତିଛନ୍ତି ଚିନ୍ମୟୀ। ଏହି ପ୍ରତିଯୋଗିତା ପାଇଁ ଦିଲ୍ଲୀରେ ପ୍ରଶିକ୍ଷଣ ନେଇଥିଲେ ସେ। ଅଲ୍ ଇଣ୍ଡିଆ ପୋଲିସ କଣ୍ଟ୍ରୋଲ ବୋର୍ଡ ଏହି ସିଲେକ୍ସନ କରିଥିଲା, ମୋର ଗୋଲ୍ଡ ମେଡାଲ୍ ହୋଇଥିଲା। ତ ଆଫ୍ଟର ଦ୍ୟାଟ୍ ଆଇ ଗଟ୍ ସିଲେକ୍ଟେଡ୍ ଫର୍ ୱାର୍ଲଡ ଚାମ୍ପିଅନସିପ୍, ଯେଉଁଟାକି ୱାର୍ଲଡ ପୋଲିସ ଆଣ୍ଡ ଫାୟାର ଗେମ୍ସ କାନାଡ଼ା ୱିନିପିଗ୍ରେ ହୋଇଥିଲା। ଆଉ ମୁଁ ସେଠି 138 କଣ୍ଟିଜେଣ୍ଟ ଭିତରୁ ଓଡ଼ିଶାରୁ ରିପ୍ରେଜେଣ୍ଟ କରିଥିଲି ସିଙ୍ଗିଲ୍ କରାଟେକା। ଆଉ ମୋର ଗୋଲ୍ଡ ମେଡାଲ୍ ହୋଇଛି ଇଣ୍ଡିଭିଜୁଆଲ୍ ଇଭେଣ୍ଟରେ -60 କେଜି କ୍ୟାଟେଗୋରିରେ ଖେଳୁଥିଲି, ଆଉ ଟିମ୍ କୁମିତେରେ ବି ଗୋଲ୍ଡ ମେଡାଲ୍ ହୋଇଛି। ଆମର କରାଟେ ପ୍ରାକ୍ଟିସ୍ ହେଉ, ସ୍ପିଡ୍, ଆଜିଲିଟି, ୱେଟ୍ ଟ୍ରେନିଂ, ତ ଡିଫରେଣ୍ଟ ଟାଇପ୍ ଅଫ୍ ଟ୍ରେନିଂ ଯୋଗୁଁ ଆଉ ନଟ୍ ଓନ୍ଲି ସାର୍ ସାର୍ ଆମ ସେକ୍ରେଟାରୀ ଡକ୍ଟର ଗୌରୀ ମହାନ୍ତି, ଆମ ଟିମ୍ମେଟ୍ସଙ୍କ ବହୁତ ସପୋର୍ଟ ରହିଛି। ଚିନ୍ମୟୀ ବର୍ତ୍ତମାନ କମିଶନରେଟ୍ ପୋଲିସରେ କାର୍ଯ୍ୟରତ। 2014 ସେଲ୍ଫ ଡିଫେନ୍ସ ଶିଖିବା ପାଇଁ ଆସିଥିବା ଚିନ୍ମୟୀ ପରବର୍ତ୍ତୀ ସମୟରେ କରାଟେ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। କରାଟେ କୋଚ୍ ଡକ୍ଟର ହରିପ୍ରସାଦ ପଟ୍ଟନାୟକଙ୍କ ଅଧୀନରେ ସେ ପ୍ରଶିକ୍ଷଣ ନେଇଥିଲେ। ପରେ ସେ ଜାତୀୟ ସ୍ତରୀୟ କରାଟେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହିତ ସଫଳତା ହାସଲ କରିଛନ୍ତି। ତାଙ୍କର କ୍ରୀଡ଼ା ପ୍ରତି ଆଗ୍ରହ ଦେଖି ତାଙ୍କୁ ବହୁ ସଫଳତା ହାସଲ କରିବେ ବୋଲି କହିଛନ୍ତି କୋଚ୍। ସେଲ୍ଫ ଡିଫେନ୍ସ ଟ୍ରେନିଂ ନେଲା ପରେ ତାକୁ ଇଣ୍ଟରେଷ୍ଟ ହେଲା, ସେ ଲେଟର୍ ଅନ୍ ସେ ଜଏନ୍ କରାଟେ। ଆଉ ସେ ଜଏନ୍ କଲା ଦିନଠୁ ଭଲ କରିକରି ଆସୁଛି, ନ୍ୟାସନାଲରେ ମେଡ଼ାଲ୍ ଅଛି ଏବଂ ଷ୍ଟେଟ୍ରେ ବହୁତ ଥର ମେଡ଼ାଲ୍ ଅଛି। ତାପରେ ପୋଲିସ ନ୍ୟାସନାଲରେ ଯାଇଥିଲା, ପୋଲିସ ନ୍ୟାସନାଲରେ ମେଡ଼ାଲ୍ ଥିଲା, ଯାହାଫଳରେ ସେ ସିଲେକ୍ଟ ହେଲା ୱାର୍ଲଡ ପୋଲିସ ଆଣ୍ଡ ୱାର୍ଲଡ ପୋଲିସରେ ବି ସେ ଗୋଲ୍ଡ ପାଇଲା, ଡବଲ୍ ଗୋଲ୍ଡ, ଆଣ୍ଡ ଇଟ୍ସ ଏ ଗ୍ରେଟ୍ ଆଚିଭମେଣ୍ଟ। ତାକୁ ଆମେ ସେଥିପାଇଁ କଂଗ୍ରାଚୁଲେଟ୍ ବି କରିଛୁ ଏବଂ ଷ୍ଟେଟ୍ ଆସୋସିଏସନ୍ ତରଫରୁ ତାକୁ ଆଗାମୀ ଦିନରେ ଫେଲିସିଟେଟ୍ କରିବୁ। ଇଭିନ୍ ହୋପ୍ ବି ରଖିଛୁ ଯେ ସରକାରଙ୍କ ତରଫରୁ ତା'ର ଯେଉଁ ବର୍ତ୍ତମାନ ସେ କନେଷ୍ଟବଲ୍ ପାଇଆରେ ଅଛି, ଆଉ କିଛି ଯଦି ତାକୁ ବେଟରମେଣ୍ଟ ହାୟର ପୋଷ୍ଟ ମିଳିବ, ସି ୱିଲ୍ ହାଭ୍ ମୋରାଲ ବୁଷ୍ଟ ଆଣ୍ଡ ୱିଲ୍ ଡୁ ବେଟର। ଚିନ୍ମୟୀଙ୍କ ଏହି ସଫଳତାରେ ଖୁସି ବ୍ୟକ୍ତ କରିଛନ୍ତି କମିଶନରେଟ୍ ପୋଲିସ କାର୍ଯ୍ୟକର୍ତ୍ତା। ସରକାରୀ ସ୍ତରରୁ ସାହାଯ୍ୟ ସହଯୋଗ ଆସିଲେ ତାଙ୍କୁ ଏହି କ୍ରୀଡ଼ା ପ୍ରତି ଅନେକ ପ୍ରେରଣା ଯୋଗାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।